ଗ୍ୱାଲିୟର ସହ ଜଳପଥରେ ଯୋଡ଼ି ହେବେ ଧାମରା ଓ ପାରାଦୀପ ବନ୍ଦର। ଓଡ଼ିଶାରେ ତିଆରି ହେବ ନ୍ୟାସନାଲ ୱାଟରୱେ 5। ବ୍ରାହ୍ମଣୀ ନଦୀରେ ନ୍ୟାସନାଲ ୱାଟରୱେ ପାଇଁ ହେଉଛି ମାଷ୍ଟର ପ୍ଲାନ। ପରବର୍ତ୍ତୀ ସମୟରେ ଧାମରାରୁ ହଳଦିଆକୁ ସଂଯୋଗ କରିବାକୁ ଲକ୍ଷ୍ୟ। କୋଇଲା ନଗରୀ ତାଳଚେର ସହ ଜଳପଥରେ ଯୋଡ଼ି ହେବେ ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ଧାମରା ଓ ପାରାଦୀପ। ଓଡ଼ିଶାରେ ନ୍ୟାସନାଲ ୱାଟରୱେ 5ର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ଇନଲ୍ୟାଣ୍ଡ ୱାଟର ଅଥରିଟି ଅଫ୍ ଇଣ୍ଡିଆ ସହ ମିଶି କାମ କରୁଛନ୍ତି ରାଜ୍ୟ ସରକାର। ବ୍ରାହ୍ମଣୀ ନଦୀରେ ପ୍ରସ୍ତାବିତ ନ୍ୟାସନାଲ ୱାଟରୱେ ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛି ଆଇଆଇଟି ମାଡ୍ରାସ। ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ପକ୍ଷରୁ ଆୟୋଜିତ ଅନ୍ତର୍ଦେଶୀୟ ଜଳପଥରେ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ସମ୍ପର୍କିତ କର୍ମଶାଳାରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ। ପ୍ରସ୍ତାବିତ ନ୍ୟାସନାଲ ୱାଟରୱେ 5ରେ ପ୍ରଥମ ପର୍ଯ୍ୟାୟରେ ତାଳଚେରରୁ ମଙ୍ଗଳଗଡ଼ି ଦେଇ ଧାମରା ଓ ଧାମରାରୁ ପାରାଦୀପକୁ ଜଳପଥରେ ଯୋଡ଼ିବାକୁ ଯୋଜନା ହୋଇଛି। ପରବର୍ତ୍ତୀ ସମୟରେ ଏହା ଧାମରାରୁ ହଳଦିଆକୁ ସଂଯୋଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଜଳପଥରେ ଦକ୍ଷ ଉପାୟରେ ଏକକାଳୀନ ଅଧିକ ମାଲ ପରିବହନ ସମ୍ଭବ ହୋଇପାରିବ। ନ୍ୟାସନାଲ ୱାଟରୱେ ଯେ ନମ୍ବର 5ରେ ଓଡ଼ିଶା ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଲ୍ୟାଣ୍ଡ ୱାଟର ଅଥରିଟି ଅଫ୍ ଇଣ୍ଡିଆ ଏମାନେ ମିଶିକି ଗୋଟେ ଯୋଜନା କରିଛନ୍ତି। ସେଇଟା ଏବେ ପ୍ରଥମ ସ୍ତରରେ ଅଛି। ତ ଏଇଟାରେ ଉଦ୍ଦେଶ୍ୟ ହେଲା ପଲ୍ୟୁସନ୍ ବହୁତ କମ୍ ହୁଏ ଆଉ ତାର ଏଫିସିଏନ୍ସି ବହୁତ ବେଶୀ ଆଉ ବହୁତ ଅଧିକ କ୍ୱାଣ୍ଟମ୍ରେ ମଧ୍ୟ ସଷ୍ଟେନେବଲ୍ ୱେରେ ଟ୍ରାନ୍ସପୋର୍ଟେସନ୍ ହୋଇପାରିବ। ସେ ପାଇଁ ଯେ ମାଷ୍ଟର ପ୍ଲାନ୍ ହୋଇଛି ସେଇଟା ଆଇଆଇଟି ମାଡ୍ରାସ ତରଫରୁ କରାହେଉଛି। ପଟେ ପୋର୍ଟ ଯେମିତି ଦାମରା ଆଉ ପାରାଦୀପରୁ ସେପଟେ ତାଲଚେର ପର୍ଯ୍ୟନ୍ତ ଏ ଏଣ୍ଟାୟର ବ୍ରାହ୍ମଣୀ ରିଭର ବେସିନ୍ର କେମିତି ବିଭିନ୍ନ କାର୍ଯ୍ୟକ୍ରମ ଟେକ୍ଅପ୍ କରିପାରିବା ଏ ଉପରେ ଯୋଜନା ଚାଲିଛି। ନ୍ୟାସନାଲ ୱାଟରୱେ 5 କାର୍ଯ୍ୟକ୍ଷମ ହେଲେ ଭଦ୍ରକ ଜିଲ୍ଲାର ବହୁ ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ଆସିବ ଉନ୍ନତି। ପୂର୍ବରୁ ଧାମରା ବନ୍ଦର ଦ୍ୱାରା କେବଳ କିଛି ମତ୍ସ୍ୟଜୀବୀ ଉପକୃତ ହେଉଥିଲେ, କିନ୍ତୁ ବନ୍ଦର ହେବା ଫଳରେ ଜଳପଥରେ ରପ୍ତାନୀ ଓ ଆମଦାନୀ ହେଉଛି। ଏବେ ଧାମରାରେ ରେଳପଥରେ ଅନ୍ତଃରାଜ୍ୟ କୋଇଲା କାରବାର ସହ ଏଲ୍ଏନ୍ଜି ଗ୍ୟାସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଛି। ଏୟାରପୋର୍ଟ ନିର୍ମାଣାଧୀନ ରହିଛି। ନ୍ୟାସନାଲ ୱାଟରୱେ 5କୁ ଏବେ ସବୁ ମହଲରୁ ସ୍ୱାଗତ କରାଯାଇଛି। ଏଇଟା ବହୁତ ଆଗରୁ ହେବାର ଥିଲା, ଯେହେତୁ ଏବେ ହୋଇଛି ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେବା ଦ୍ୱାରା ଆମର ଜାତୀୟ ରାଜପଥର ଯେଉଁ ଭିଡ଼ ହେଉଛି, ମାଲ ପରିବହନ ଗାଡ଼ି ଯେଉଁ ଭିଡ଼ ହେଉଛି, ସେସବୁ ସମସ୍ୟାର ସମାଧାନ ହେବ ଏବଂ ଟ୍ରାନ୍ସପୋର୍ଟିଂର ଯେଉଁ ଖର୍ଚ୍ଚ ହେଉଛି, ଏକ୍ସଟ୍ରା ଖର୍ଚ୍ଚ, ସେସବୁ କମିଯିବ। ଏଥିରେ ଲୋକ ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ, ଅଧିକ ସୁଯୋଗ ମିଳିବ। ଦୀର୍ଘ ଦିନରୁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯାଇଥିଲା, ଯାହା ବିଳମ୍ବରେ ହେଲେ ମଧ୍ୟ ଏବେ ଭାରତ ସରକାରଙ୍କ ସହାୟତାରେ ଓଡ଼ିଶା ରାଜ୍ୟ ସରକାର ଧାମରାରୁ ତାଳଚେର ପାରାଦୀପ ସହିତ ଯୋଡ଼ି ହେବ। ଏହା ଫଳରେ 532 କିଲୋମିଟର ଜଳପଥରେ ପରିବହନ ଗମନାଗମନ ସୁବିଧା ପାଇବ। ସୁବିଧା ମିଳିବା ସଙ୍ଗେ ସଙ୍ଗେ ଖଣିଜ ପଦାର୍ଥ ମଧ୍ୟ ପରିବହନ କରାଯାଇପାରିବ। ଏହି ଐତିହାସିକ ପଦକ୍ଷେପକୁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଆମେ ଉଚ୍ଚ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ। ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।